ବର୍ଷା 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 କାଲିଠାନୁ ହେଲାନ ବର୍ଷା ଏନ୍ତା ଗୁଲଗୁଲା କରୁଛି ଯେ ବହୁତ ଦୁଃଖ ଲାଗୁଛି। କାରଣ ବହୁତ ଜାଗାରେ ବହୁତ ପ୍ରୋଗ୍ରାମ ହଉଛେ ଯେନ୍ଟାକି ଇ ବର୍ଷାର ଲାଗି ବାଧାପ୍ରାପ୍ତ ହେଲାନ। ସେଥିର୍ଲାଗି ବର୍ଷା ଅଦିନିଆ ବର୍ଷା ହଉଛି। ଆମେ ମାନେ କେବେ ଭାବି ନାଇଥିମା ଯେ ବର୍ଷା ହବା ବୋଲିକିରି, କିନ୍ତୁ ବର୍ଷା ହେଇଯାଉଛି। ଆପଣ ଦେଖୁନ୍ ମଗଶିର ମାସେ ବର୍ଷା ହେଲା ଯେନ୍ଟାକି କେହି କେବେ ଚିନ୍ତା ବି ନାଇଁ କରିଥିବେ ଇଟା ହଉଛେ ବର୍ଷା, କେହି କେବେ ଭାବି ନାଇଥିବେ, କିନ୍ତୁ ବର୍ଷା ତାର ପ୍ରଭାବ ପକାଉଛି। ଇତାର କାରଣ ହେଲା ଏଇଆ, ସେ ଗଛ ଗୁଟେ। କାରଣ ଆମେ ମାନେ ଯେନ୍ଟା ଦେଖି ନାଇଥିମା, ଯେନ୍ଟା ଶୁନି ନାଇଥିମା, ସେଟା ପ୍ରକୃତି ହାସନ୍ କରୁଛେ। ଯେନ୍ଟା ଅସମ୍ଭବ ଭାଗି ଆମକୁ ଲାଗୁଥିଲା ସେଟା ସମ୍ଭବ ହେଇଯାଉଛି ପ୍ରକୃତି ଲେଭେଲରେ। ଆମେ ତ ସାଇନ୍ସ ଦୁନିଆରେ ସବୁ ଅସମ୍ଭବକେ ସମ୍ଭବ କରିପାରୁଛେ, କିନ୍ତୁ ପ୍ରକୃତି ବି ସେନ୍ତା କରୁଛି। ଯେନ୍ଟା ଆମେ ଭାବି ନାଇଥିମା ସେ ଜିନିଷ ସେ ଅଜଡ଼େଇ ଦଉଛେ। ଆପଣ କାଲିଠାନୁ ଦେଖୁନ୍ ଏନ୍ତା ବର୍ଷା ହଉଛି ଯେ କେବେ ଚିନ୍ତା ବି ନାଇଁ କରିଥିବେ କି, କିନ୍ତୁ ଏତେ ଦୁଃଖ ଏତେ ଗୁଲଗୁଲା କରୁଛେ ଫେର୍ ବି ଆମେ ସେ ଗୁଲଗୁଲା ନାଇଁ ବୁଝି ପାରବାର୍ ବୋଧେ। ଗଛ ଗୁଟେ ସମକୁ ଲଗଉନ୍, କାରଣ ଗଛ ଗୁଟେ ଆଜ୍ଞା ବହୁତ ମୂଲ୍ୟବାନ ଏ। ସେ ଗଛ ଲାଗି ଏନ୍ତା ହଉଛି ଅଦିନିଆ ବର୍ଷା, ଯେଟା କେହି ଭାବି ନାଇଥିବେ। ସେଥିର୍ଲାଗି ସମକୁ ଅନୁରୋଧ କରମି ଯେ ଗଛ ଗୁଟେ ନିହାତି ଲଗଉନ୍। କାରଣ ଗଛ ଗୁଟେ ଲାଗି ଯଦି ବର୍ଷା ଠିକ୍ ଭାବେ ହଉଛେ, ଖରା ଠିକ୍ ଭାବେ ହଉଛେ, ତ କାଁ ହେଲେ ନାଇଁ ଲଗଉନ୍, ନିହାତି ଲଗଉନ୍ ସବ୍ ଗଛ ଗୁଟେ ଗୁଟେ। ଆଉ ମୁଇଁ ତ କହିମି ସମକିରର ଯେନ୍ ଜନ୍ମଦିନ ହଉଛେ, ଆପଣ କେକ୍ ଫେକ୍ ନାଇଁ କାଟିକିରି, ଏଇଟା ନାଇଁ କହିବାର କେକ୍ ଫେକ୍ କାଟୁନ୍, କିନ୍ତୁ କେକ୍ କାଟିକିରି ବି ଗଛ ଗୁଟେ ନିହାତି ଜଗଉନ୍। କାରଣ ଗୁଟେ ଗଛ ଲାଗି ଆପଣଙ୍କର ହେଲ୍ଥ ବି ସୁରକ୍ଷିତ ରହିବା, ଆପଣଙ୍କର ସ୍ୱାସ୍ଥ୍ୟ ବି ଠିକ୍ ରହିବା। ଆଉ ଗଛ ବି ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିପାରମା। ଆଉ ଏନ୍ତା ବର୍ଷା ନାଇଁ ହୁଏ କି ଖରା ନାଇଁ ହୁଏ, ମୁଇଁ ତ ଭାବି ନାଇଁଥି କେବେ ଏନ୍ତା ମଗଶିର ମାସେ ହେସି, ଏନ୍ତା ମାସେ ହେସି, କେହି କେବେ ବିଚାର ବି ନାଇଁ କରିଥିବେ, କିନ୍ତୁ ହଉଛି ଆଜ୍ଞା ଦେଖୁନ୍। କିନ୍ତୁ ଗଛ ଗୁଟେ ଲଗେଇଦେଲେ ଇ ସମସ୍ୟାର ସମାଧାନ ହବା ବୋଲିକିରି ମୁଇଁ ଭାବୁଛେ। ସେଥିର୍ଲାଗି ସମକୁ ଅନୁରୋଧ କରମି ଯେ ଗଛ ଗୁଟେ ଲଗଉନ୍। ଆଉ ଆପଣ କହିବେ ଯେ ସରକାର କାଁ କରୁଛନ୍। ଦେଖୁନ୍ ଆଜ୍ଞା, ସରକାର ଯେନ୍ ମଡ଼ର୍ଣ୍ଣାଇଜେସନ୍ ଲାଗି ଗଛ କଟା ହଉଛେ, ରାସ୍ତାର ଲାଗି ଗଛ କଟା ହଉଛେ, ସରକାର ସେ ଚାରା ଫେର୍ ଯୋଗେଇ ଦଉଛନ୍ ଗଛ ଜଗାବାର୍ ଲାଗି। କିନ୍ତୁ ଦୁଃଖଦାୟକ କଥା ଆଜ୍ଞା ଯେ ସେ ଚାରାରେ ବି ଏନ୍ତା ଲୋକମାନେ ଅଛନ୍ ଯେ ସେ ଚାରାକେ ବି ଦୁର୍ନୀତିରେ ସାମିଲ କରିଦଉଛନ୍। କାହାକେ କହିବି, ସେ ଚାରାରେ ବି ଦୁର୍ନୀତି ହଉଛି। ଧନ୍ୟ ସେ ବ୍ୟକ୍ତି ମାନେ ଯେନ୍ ମାନେ ସେ ଚାରାକେ ବି ଦୁର୍ନୀତି କରିଦଉଛନ୍। ଆଉ କାହାକେ କହେମା। ସେଥିର୍ଲାଗି ନିଜେ ବାହାରୁନ୍ ଆଉ ଗଛ ଗୁଟେ ଜଗଉନ୍, ଯାହାର ଫଳରେ ଆମର ପରିବେଶ ସୁରକ୍ଷିତ ରହିବା, ଆମେ ସୁରକ୍ଷିତ ରହିମା ଆଜ୍ଞା। ଏନ୍ତା ବର୍ଷା ନାଇଁ ହେଇପାରେ। କାରଣ ଆପଣମାନେ ତାର ପ୍ରଭାବ ଆପଣମାନେ ନିଜେ ଅନୁଭବ କରିସାରିଥିବେ ଯେ କେନ୍ତା ଲାଗୁଛି ଏଇ ବର୍ଷା, ଅଦିନିଆ ବର୍ଷା। ବିଚାର କରୁନ୍, ଗଛ ଗୁଟେ ନିହାତି ଲଗଉନ୍। ଧନ୍ୟବାଦ, ନମସ୍କାର, ଜୁହାର। ବୃକ୍ଷରୋପଣ କରୁନ୍।